ମାନେ ଧୀରେ ଧୀରେ ମତେ ଛାଡ଼ିଦେବ ତାହେଲେ ମୁଁ ମୋ ସାଙ୍ଗମାନଙ୍କୁ କହିବି ଯେ ମଉସୁଛ ମତେ ଛାଡ଼ି ମୋ ରାସ୍ତାରେ ଫେରି ଆସିବା। ଠିକ ଅଛି ମଉସୀ ତୁ ଆଉ ସେଥିପାଇଁ ଚିନ୍ତା କରନି ମୁଁ ଏ ମଦ ପିଇବା ଧୀରେ ଧୀରେ କମେଇ ଦେବି ଆଉ ତତେ ସୁଖରେ ରଖିବି। ବର୍ତ୍ତମାନ ଚାଲ ତୁ ତ ଘରେ ଯିବୁ ମୁଁ ମୋ ଘରକୁ ଯିବି। ଠିକ ଅଛି ସୂର୍ଯ୍ୟ ଚାଲ। ଚାଲ ମଉସୀ।